ଡେଲି ଡେଲି ରୋଷେଇ ହଜବେଣ୍ଡ କାହିଁକି ବନାଉଛନ୍ତି, ମୁଁ କାହିଁକି ରୋଷେଇ କରୁନି, ତ ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କି ମୁଁ କାହିଁ ରୋଷେଇ କରୁନି, ସିଏ କାହିଁ ସବୁକିଛି ବନାଉଛନ୍ତି। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ହିଁ ଭଲ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ବି ବହୁତ ହିଁ ଭଲରେ ଅଛି, ଖୁସିରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ସକାଳୁ ସକାଳୁ ମ୍ୟାଗି ଖାଇବା ପାଇଁ ଯେହେତୁ ପ୍ଲାନିଂ ହେଇଥିଲା, ତ ଏଠି ଆମେ ସମସ୍ତେ ବସି ପଡ଼ୁଛୁ ମ୍ୟାଗି ଖାଇବା ପାଇଁ। ମ୍ୟାଗି ଖାଇସାରିଲା ପରେ ପ୍ଲାନ୍ କରିବୁ ଦ୍ୱିପହରେ ଖାଇବାରେ କ'ଣ ବନେଇବୁ। ତା ଭିତରେ କୁକୁର ଛୁଆମାନଙ୍କୁ ବହୁତ ଜୋରରେ ଭୋକ ଲାଗିଯାଇଥିଲା, ତ ସେମାନଙ୍କ ପାଇଁ ଟିକେ ପାଉଁରୁଟି, ବିସ୍କିଟ୍ ଆଉ କ୍ଷୀର ତାକୁ ମିକ୍ସ କରିଦେଇଥିଲି। ତ ସେମାନଙ୍କୁ ମା କ୍ଷୀର ମାନେ ସଫିସିଏଣ୍ଟ ହେଉନି, ତ ସେଥିପାଇଁ ତାଙ୍କମାନଙ୍କୁ ବାହାରେ ଖାଇବା ପାଇଁ ଦେବା ପାଇଁ ପଡ଼ୁଛି। ତ ଏଠି ଦେଖିପାରୁଥିବେ, ମୁଁ ଡିଭାଇଡ଼ କରିକି ଦେଇଛି, କାହିଁକିନା 5ଟା ଛୁଆ, ତ ସେଥିପାଇଁ ସେମାନେ ଗୋଟେ ଜାଗାରେ ଖାଇପାରୁନାହାନ୍ତି ଆଉ ଜାଗା ହେଉନି, ତ ସେଥିପାଇଁ ତାଙ୍କୁ ଡିଭାଇଡ଼ କରିକି ଦେଇଦେଉଛି। ଏମାନଙ୍କୁ ଦେଇସାରିଲା ପରେ ମୋର ଅଲଗା ଯାହା କାମ ରହିବ। ତ ମୁଁ ରେଗୁଲାର ଭିଡ଼ିଓ ପକାଇ ପାରୁନି, ସେଥିପାଇଁ ଆମ୍ ସରି, କାହିଁକିନା ମୋର ଯେହେତୁ ଛୋଟ ଛୁଆ ଆପଣମାନଙ୍କୁ କହିଥିଲି, ତ ମୋତେ ଟିକେ ଟାଇମ୍ ହେଉନି ଆଉ ସବୁ କାମରେ ବିଜି ରହିଯାଉଛି। ତ ସେଥିପାଇଁ ପିଲାମାନଙ୍କୁ ଏବେ ଟାଇମ୍ ଦେବା ପାଇଁ ପଡ଼ୁଛି, ତ ସେଥିପାଇଁ ମୁଁ ଡେଲି ଡେଲି ଭିଡ଼ିଓ କରିପାରୁନି, ଟିକେ ଟିକେ ଗ୍ୟାପ୍ରେ ଦେଉଛି। ପ୍ଲିଜ୍ କୋପରେଟ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେମିତି କହିଥିଲି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ କୁକୁର ଛୁଆମାନଙ୍କୁ ନେଇ ଦେଇ ସାରିଲା ପରେ ମୋର ଦ୍ୱିପହରରେ କ'ଣ ବନେଇବି, କ'ଣ ନାହିଁ, ସେଥିପାଇଁ ମୁଁ ପ୍ଲାନ୍ କରିବି। କୁକୁରମାନଙ୍କୁ ଦେଇ ସାରିଲା ପରେ, ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ଗୋମାତାଙ୍କୁ କିଛି କିଛି କଦଳୀ ଦିଏ, ତ ସେଥିପାଇଁ ତା ଟାଇମ୍ ହେଇଗଲା ଗୋମାତାଙ୍କର, ତ ସିଏ ବି ପଳେଇ ଆସିଲେ କଦଳୀ ଖାଇବା ପାଇଁ। ଆଉ ମୁଁ କିଛି କିଛି ବାବା ଯେଉଁ ମନ୍ଦିରରୁ ଆଣିଥାନ୍ତି, ମୁଁ ରଖିଥାଏ ସେମାନଙ୍କୁ ଦେବା ପାଇଁ। ତ ଏଠି ଦେଖିପାରୁଥିବେ, ଗୋମାତାଙ୍କୁ ଟିକେ କଦଳୀ ଦେଇଦେଉଛି ଆଉ ସିଏ ଝରକା ବାଟେ ଆସିକିରି ମୋ ରୋଷେଇ କିଚେନ୍ ରୁମ୍ର ଝରକା ବାଟେ ହିଁ ଖାଉଛନ୍ତି। ମୁଁ ଯେହେତୁ ବାହାରକୁ ବାହାରେ ମୁଁ ତୋରାଣି ପାଣି ଯାହା ଥିଲେ ଦେଇଦେଉଛି, କିନ୍ତୁ କଦଳୀ ହେରିକା ଥିଲେ ସେ ଆସିକି ଝରକା ସାଇଡ଼୍ରେ ହିଁ ମାଗୁଛନ୍ତି, ତ ମୁଁ ଏଇ ବାଟେ ତାଙ୍କୁ ଦେଇଦେଉଛି, ବଢ଼େଇ ଦେଉଛି। ତ ଏଇଟା ବି ଗୋଟେ ପ୍ରକାର ଖୁସି। ତ ଆ ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଭାବିଲୁ କି ଆଜି ଟିକେ ବଟର୍ ପନିର ବନେଇବା, ଯେହେତୁ ହଜବେଣ୍ଡ ଘରେ ଥିଲେ, ତ ସେଥିପାଇଁ। ଆଉ ଏଇଠି ଦେଖିପାରୁଥିବେ, ମୋ ହଜବେଣ୍ଡ ବନାଉଛନ୍ତି। ତ ଆକ୍ଚୁଆଲି କିଛି ମାନେ ଭଲ ଖାଇବା, କିଛି ସ୍ପେଶାଲ୍ ଡିଶ୍ ବନେଇବାର ଥିବ, ତ ହଜବେଣ୍ଡକୁ ବନେଇବା ପାଇଁ ଭଲ ଲାଗେ। ସେମିତି ନାହିଁ ଯେ ମୁଁ ବନଉନି, ମୁଁ ତ ସବୁବେଳେ ରୋଷେଇ କରୁଛି। ତ ଏଠି ହଜବେଣ୍ଡ କହିଲେ କି ଆଜି ମୁଁ ବନେଇବି, ତ ସେଥିପାଇଁ ମୁଁ ଭାତ ବନେଇ ଦେଇଥିଲି ଆଉ ଅଲଗା ସବୁ କରିଦେଇଥିଲି, ଆଉ ହଜବେଣ୍ଡ ବନେଇ ଦେଇଥିଲେ ତାଙ୍କର ବଟର୍ ପନିର। ତ ଖାଇସାରିଲା ପରେ ଆମେ ସମସ୍ତେ ଟିକେ ରେଷ୍ଟ ନେଇଥିଲୁ। ମୁଁ ଏପଟେ ରୁମ୍ରେ ଆସି ବସିଥିଲି ବୋଲି ଦେଖନ୍ତୁ, ମୋ ପିଲାମାନେ ଆସି ମୋ ପାଖରେ। ତ ଇଭିନିଂ ଟାଇମ୍ ଏଇଟା, ଇଭିନିଂ ଟାଇମ୍ରେ ବାହାରେ ଟିକେ ଥଣ୍ଡା ପବନ ଦେଉଥିଲା। ଥଣ୍ଡା ପବନର ଟିକେ ଥଣ୍ଡା ପବନ ଖାଇବା ପାଇଁ ଟିକେ ମୁଁ ବାହାରକୁ ପଳେଇ ଆସିଥିଲି। ଏଇଠି ହଜବେଣ୍ଡ ବି ବସିଥିଲେ, ପିଲାମାନେ ବି ବସିଥିଲେ। ତ ଏଇଠି ସନ୍ଧ୍ୟା ହେଇଗଲାଣି ପାଖାପାଖି 7ଟା, 7:30, ଆଉ ଏଇଠି ସମସ୍ତେ ବାହାରେ ବସିକି ଟିକେ ପବନ ଖାଉଛୁ। ତ ତାପରେ ଭାବିଲୁ କ'ଣ ରାତିରେ ଆଜି ଡିନର୍ କରିବୁ। ତ ହଜବେଣ୍ଡ ଯେହେତୁ ଦ୍ୱିପହରେ ଭାତ ଖାଇଥିଲେ, ଖାଇବେ ନ ଖାଇବେ, ତ ସେଥିପାଇଁ ଚାଉମିନ୍ କରିବୁ ବୋଲି ଭାବିଥିଲୁ। ତ ଏଇଠି ଆପଣ ଭାବୁଥିବେ ପୁଣି ସ୍ୱାମୀ ବନଉଛନ୍ତି। ନାଇଁ, ମୁଁ ସବୁକିଛି ବନେଇ ଦେଇଥିଲି, ଏଇଠି ସ୍ୱାମୀ ଖାଲି ମିକ୍ସ କରୁଛନ୍ତି ଚାଉମିନ୍କୁ ପକେଇକି। ତ ଯେହେତୁ ମୁଁ ଏପଟେ ଭିଡ଼ିଓ ବନଉଛି, ମୁଁ ଏପଟେ ଅଲଗା କିଛି କରୁଥିଲି, ସେ ତା ଭିତରେ ସେ ମୋର ମସଲା ରେଡ଼ି ହେଇଥିଲା, ତ ସିଏ ତା ଚାଉମିନ୍ଟା ପକେଇକି ମିକ୍ସ କରୁଛନ୍ତି। ଆଜିର ଭିଡ଼ିଓ ବସ୍ ସେତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।